ପାହାଡ଼ ଗଡ଼ି ହେଇଛି ବୋଧେ ନା ଇଏ ବାଟରେ ଦେଖି ପଳେଇବ ପଶିଯିବ ବାଗେ ତାମାନେ ପଳେଇଲା ସହନା ହାବୁଡ଼ରୁ ଖସିବ ଗାଁ ନା ଇଏ ଏରିଆ ଛାଡ଼ି ବେଙ୍ଗଡ଼ା ନାହିଁ ଆଗେ ପୁରା ନୀଳ ପଡ଼ିଯାଇଛି ନାଇଁ ସାପଟା ଯେଉଁଟା ଆମ ଫାର୍ମରୁ ଯେଉଁଟା ଧରିଥିଲେ ସେଇଟା ହେଲା ସାପ ନାଇଁ କି ବଡ଼ ସାପଟା ନା ଇଏ ହେଇଟା ଗୋଟେ ସାପ ଆଉ ଏଇଆ ବଡ଼ଟା ଆଉ ତଥାପି ମାଗଟା ଛୁଆଟା ପୁରା କାତି ଛଡ଼େଇନି ନା କାତି ଛଡ଼େଇନି ଭଲ ଅଛି ଭଲ ଅଛି ନାଙ୍ଗୁଟା ବାହାରି ଖେଳ ଖତମ ରହରେ ଦେଖିକି ମୁଣ୍ଡଟା ତଳ ଅଛି ଟିକେ ଅନ୍ଧାର ଛାଡ଼ିଦେ ଗଲେ ସେଟା ଭାଟା ଆଡ଼େ ପୁରା ତାର ପୁରା ମାଇ ଘଟକି ଆଖି ବାକି ତାର ଫୁଲି ଯାଇଛି ବେଙ୍ଗଟା ଦେ କାଳି ହେଇକି ଦେ ଲଗା